ଟ୍ରେନ୍ରେ ଖାଇବା ହେବ ମହଙ୍ଗା। ଆପଣମାନେ ଠିକ୍ ଶୁଣୁଛନ୍ତି, ଟ୍ରେନ୍ରେ ଖାଇବାର ଦର ବୃଦ୍ଧି ହେବାକୁ ଯାଉଛି। ରେଳବାଇ ଆଗାମୀ ଦିନରେ ଟ୍ରେନ୍ରେ ମିଳୁଥିବା ଖାଦ୍ୟ ପଦାର୍ଥର ଦରଦାମ ବୃଦ୍ଧି କରିବାକୁ ଯାଉଛି। ଚା'ଠାରୁ ନେଇ ରୁଟି ପର୍ଯ୍ୟନ୍ତ ପ୍ରତ୍ୟେକଟି ଖାଦ୍ୟର ଦରଦାମ ବୃଦ୍ଧି ହେବ। IRCTC ରୁ ଯେଉଁ ଖାଦ୍ୟ ଆପଣମାନେ ଅର୍ଡର କରୁଛନ୍ତି ତା ଉପରେ ଏହାର ପ୍ରଭାବ ପଡ଼ିବ। ଯଦି ଆପଣ ପ୍ୟାଣ୍ଟ୍ରି କାର୍ରୁ ଖାଦ୍ୟ ପଦାର୍ଥ କିଣୁଛନ୍ତି ତେବେ ତା ଉପରେ କୌଣସି ଦରଦାମର ବୃଦ୍ଧିର ପ୍ରଭାବ ପଡ଼ିବ ନାହିଁ। ଏହା ହେବା ପରଠାରୁ ବର୍ତ୍ତମାନ ସମୟରେ ରୁଟି ହେଉ, ଦୋସା ହେଉ, ସ୍ୟାଣ୍ଡୱିଚ୍ ହେଉ, ଏହିଭଳି ଖାଦ୍ୟର ଦରଦାମ ବୃଦ୍ଧି ହେବାକୁ ଯାଉଛି।